ଯାଇ ନିର୍ବାଚନ କମିଶନକୁ ବିଜେଡ଼ି ଭେଟୁଛି, ବିଜେପି ଭେଟୁଛି, ସେ ତା ବିରୁଦ୍ଧରେ କହୁଛି, ସେ ତା ବିରୁଦ୍ଧରେ କହୁଛି। ବିଜେପି ସରକାରରେ ଅଛନ୍ତି ସେଠି, ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଅନୁସାରେ ଯେଉଁ ନିର୍ବାଚନ କମିଶନଟି ସେଠି ହୋଇଛନ୍ତି, ସେ ପୁରାପୁରି ବିଜେପି କଥାରେ ଅଛନ୍ତି ବୋଲିକରି ତାଙ୍କ ଉକ୍ତିରୁ ଜଣାପଡ଼ିଲା, ସୁପ୍ରିମକୋର୍ଟର ଯେଉଁ ଏବେ ଯେଉଁ ମତାମତ ଦେଇଛନ୍ତି। ଅଥଚ ଆମେ ଲକ୍ଷ୍ୟ କରୁଛୁ, ଏଠି ଗୋଟିକ ପରେ ଗୋଟିଏ ଉଲ୍ଲଂଘନ କରାଯାଉଛି ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ, ଏବଂ ନିର୍ବାଚନ ସମୟରେ ଯେଉଁ ଆଚରଣ ବିଧି ପାଳନ କରିବା କଥା, ତାହା ପୁରାପୁରି ଏଠି ଭଙ୍ଗାଯାଉଛି, ସାମ୍ନାରେ ଭଙ୍ଗାଯାଉଛି, ଦିନ ଦୁଇପହରରେ ସମସ୍ତଙ୍କ ଆଙ୍ଗୁଠିରେ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଭଙ୍ଗାଯାଉଛି। ମୋ ପାଞ୍ଚଟି କଥା ଆପଣମାନଙ୍କୁ କହିବି। ଆମ ନିର୍ବାଚନ କମିଶନ ନିର୍ବାଚନ ବ୍ୟବସ୍ଥା ହେଉଛି ଏକ ନିରପେକ୍ଷ ନିର୍ବାଚନ କରାଯିବ, ଏବଂ ଭୟ ବା ପ୍ରଲୋଭନ ଏ ନିର୍ବାଚନରେ ରହିବ ନାହିଁ। ଭୟ ଦେଖାଇକରି ଭୋଟ୍ ନେବାର ରହିବ ନାହିଁ, ପ୍ରଲୋଭନ ଦେଖାଇକରି ଲୋଭ ଦେଖାଇକରି ଭୋଟ୍ ନେବାର ରହିବ ନାହିଁ। ଏ କଥା ହେଉଛି ଆମ ନିର୍ବାଚନ ପଦ୍ଧତିର ବ୍ୟବସ୍ଥାର ସବୁଠାରୁ ବଡ଼ ମୂଳ ମନ୍ତ୍ର। ଦୁର୍ଭାଗ୍ୟର କଥା, ପଦ୍ମପୁର ନିର୍ବାଚନ ମୁଁ ନିଜେ 8 ଦିନ କାଳ ସେଠି ରହିଲି, ଦେଖିକରି ଆସିଲି। ଏଠି ଦିନ ଦୁଇପହରେ ଭଙ୍ଗାଯାଇଛି ସମସ୍ତ ଆଇନ କାନୁନ ବ୍ୟବସ୍ଥା, ନିର୍ବାଚନ ସମ୍ପର୍କିତ ଯେଉଁ ଶୃଙ୍ଖଳା ତାହା ଭଙ୍ଗାଯାଇଛି। ଅଥଚ ନିର୍ବାଚନ କମିଶନଙ୍କର ଯେ ଏଠି ଅଫିସର ଅଛନ୍ତି, ଯେଉଁ ବ୍ୟବସ୍ଥା ଅଛି, ସେ ନିଦ୍ରାରେ ଶୋଇଛନ୍ତି, ହୁଏତ ଜାଣିଶୁଣିକି ନିଦ୍ରାରେ ଶୋଇଛନ୍ତି, ବିଜେଡ଼ିକି ସାହାଯ୍ୟ କରିବା ପାଇଁ ଶୋଇଛନ୍ତି, ବିଜେପିର ନିର୍ଦ୍ଦେଶରେ ବିଜେଡ଼ିକି ସାହାଯ୍ୟ କରିବା ପାଇଁ ଶୋଇଛନ୍ତି, ଏଥିରୁ ଅନୁମାନ ହେଉଛି। ମୁଁ ପଚାରୁଛି, ହଁ, ଅନ୍ଗୋଇଂ ପ୍ରୋଜେକ୍ଟ ଯାହା ଗୋଟିଏ ଘୋଷଣା ଲୋକଙ୍କୁ ଭୁତେଇବା ପାଇଁ କରାଯାଇଛି, ମରାଯାଇଛି, ସବୁ ବ୍ୟାନର ସବୁ ସେଠି ମଧ୍ୟ ମରାଯାଇଛି। ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ଆମେ ସ୍ୱାଗତ କରୁଛୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପଦ୍ମପୁରକୁ ଜିଲ୍ଲା କରାଯିବ। କିନ୍ତୁ ଆପଣମାନେ ଏଠି ଭୁବନେଶ୍ୱର ଆସେମ୍ବ୍ଲିର ଯେଉଁ କ୍ୱେଶ୍ଚିନ୍ ଆନ୍ସର ହେଲା, ତା ରେଭିନ୍ୟୁ ମିନିଷ୍ଟର ସେ କହିଲେ ପଦ୍ମପୁର ଜିଲ୍ଲା ହେବାର କୌଣସି ପ୍ରସ୍ତାବ ଆମ ପାଖରେ ବା ସରକାର ପାଖରେ ନାହିଁ। ଆପଣ ବିଚାର କରନ୍ତୁ, ଘୋଷଣା ସେଠି ହେଉଛି ପଦ୍ମପୁର ନିର୍ବାଚନ ହେବ, ଜିଲ୍ଲା ହେବ, ଏଠି ହେଉଛି ଯେ ଆମେ ନିର୍ବାଚନ ପଦ୍ମପୁରର କୌଣସି ପ୍ରସ୍ତାବ ଆମ ପାଖରେ ନାହିଁ, ଜିଲ୍ଲା ହେବାର ପ୍ରସ୍ତାବ ନାହିଁ। ଏ ସମ୍ପର୍କରେ ସ୍ପଷ୍ଟର ଉତ୍ତର ରଖିବା କଥା ନବୀନ ବାବୁ ରଖିବା କଥା, ଆଜି ଯାଉଛନ୍ତି, ସେ ସେଠି ରଖିବେ ବୋଲି ମୋର ଆଶା। ଏବଂ ସେ ସମ୍ପର୍କରେ ନିର୍ବାଚନ କମିଶନର ମଧ୍ୟ ତାଙ୍କର ପ୍ରକ୍ରିୟା, ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ, କାରଣ ଏ ସମୟ ଏଇ ଯେଉଁ ବ୍ୟବସ୍ଥା କାହିଁ କରାଗଲା ଏହି ସମୟରେ, ତାକୁ କ'ଣ ନିର୍ବାଚନ କମିଶନର ଜାଣିନାହାନ୍ତି ବା ତାଙ୍କ ଅଫିସର ଏଠି ଜାଣିନାହାନ୍ତି, ତାଙ୍କର ଅନୁମତି ନେଇକରି ମାନେ କରିଛନ୍ତି, କିନ୍ତୁ କରିଛନ୍ତି, କରାଗଲା। ଏବଂ ଦ୍ୱିତୀୟ କଥା କରାଗଲା, ସେ ଅଞ୍ଚଳଟିରେ ଅଧିକାଂଶ ଭାବରେ ଯେହେତୁ ହେଉଛନ୍ତି କେନ୍ଦୁପତ୍ର ତୋଳାଳି ଅଛନ୍ତି, କେନ୍ଦୁପତ୍ର ପାଇଁ ମଧ୍ୟ ଅନେକ ରିହାତି ଘୋଷଣା କରାଗଲା। ଏହି ସମୟରେ SHG ଗ୍ରୁପ୍ମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଦିଆଯିବ ବୋଲିକରି ବିନା ସୁଧରେ, 0% ସୁଧରେ ତାଙ୍କୁ ଦିଆଯିବ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ଘୋଷଣା କରାଗଲା। ୟାକୁ ମଧ୍ୟ ସେ ଅଞ୍ଚଳର ଲୋକମାନଙ୍କ ପାଇଁକି ପ୍ରଲୋଭିତ କରିବା ପାଇଁକି ଉଦ୍ଦିଷ୍ଟ, ତେଣୁ ସେ ଜାଣିପାରିଲେ ଗୋଟିଏ ନିର୍ଦ୍ଦିଷ୍ଟ ସୋସାଇଟି ପାଖେଇ ଯାଉଛି ବା ଦୂରେଇ ଯାଉଛି ପାଖରୁ, ସେ ହେଉଛି ଚାଷୀ ବର୍ଗ। ଚାଷୀଙ୍କ ପାଇଁକି 2021 ଠାରୁ ଦାବି ହେଇ ଆସୁଥିଲା ଯେ ଚାଷୀମାନଙ୍କର ସେ ଅଞ୍ଚଳରେ ପଦ୍ମପୁରରେ ମରୁଡ଼ି ପଡ଼ିଥିଲା, ଏବଂ ପଦ୍ମପୁର ଏପର୍ଯ୍ୟନ୍ତ ମରୁଡ଼ି ମଧ୍ୟ ତାକୁ ଘୋଷଣା କରାଯାଇ ନାହିଁ, କମ୍ପେନ୍ସେସନ୍ ଦେବା ବା ଏଇ ଯେଉଁ ଇଏ ଦେବା, କେନ୍ଦ୍ର ସରକାର ଗୋଟେ ଘୋଷଣା କରିଦେଲେ ଯେ ଆମେ ସମସ୍ତଙ୍କୁ ଇନ୍ସୁରାନ୍ସ ବା କ୍ରପ୍ ଇନ୍ସୁରାନ୍ସ ଯେଉଁ କରାଯାଏ ବୀମା, ଫସଲ ବୀମା, ଆମେ ତା'ର ପଠାଇବୁ, ଏପର୍ଯ୍ୟନ୍ତ ଯାଇନାହିଁ। ଗଲା ପରଦିନ ସୁଦ୍ଧା ମୁଁ ଯେପର୍ଯ୍ୟନ୍ତ ବୁଲୁଥିଲି ସେ ପର୍ଯ୍ୟନ୍ତ ମଧ୍ୟ କାହା ପାଖରେ ପହଞ୍ଚି ନାହିଁ ଏ ଟଙ୍କା, କିନ୍ତୁ ଘୋଷଣା ହୋଇଗଲା ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ। ଆଉ ଗୋଟିଏ ଘୋଷଣା କରିଦେଲେ ରାଜ୍ୟ ସରକାର, ଆମେ ଇନପୁଟ୍ କ୍ରେଡ଼ିଟ୍ ସବସିଡ଼ି କ୍ରେଡ଼ିଟ୍ ଦେବୁ, ଯେହେତୁ ଚାଷର କ୍ଷତି ହୋଇଥିଲା 2021 କ୍ଷତି, 2022 ଆସି ଶେଷ ହୋଇଗଲାଣି, ଖରିଫ ସରିକରି ଆଉ ଗୋଟେ ଆସିଲାଣି, ଅଥଚ ଇନପୁଟ୍ ସବସିଡ଼ି ଦେବୁ। ଉଭୟଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ କରାଯାଉଛି। ଏ କଥାଗୁଡ଼ିକ ହୁଏତ ଭୋଟ୍ ପୂର୍ବରୁ କରିଥିଲେ ଆମର କିଛି ଆପତ୍ତି ନଥିଲା, କହିବାର ନଥିଲା, ମାସକ ପୂର୍ବରୁ ଯଦି କରିଥାନ୍ତେ, କିମ୍ବା 6 ତାରିଖ ପରେ 7 ତାରିଖରେ ଘୋଷଣା କରିଥିଲେ ସେଇ ଲୋକମାନେ ପାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଆମର ଅଭିଯୋଗ ହେଉଛି ଏସବୁଗୁଡ଼ିକ କେବଳ ଭୋଟ୍ରେ ପ୍ରଲୋଭିତ କରିକି ଭୋଟର୍ମାନଙ୍କୁ, ବିଭିନ୍ନ ଗୋଷ୍ଠୀର ଭୋଟର୍ମାନଙ୍କୁ ପ୍ରଲୋଭିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ିକ
ରାଜ୍ୟ ସରକାର ନେଇଛନ୍ତି, କେନ୍ଦ୍ର ସରକାର ମାନେ ଭାରତୀୟ ଜନତା ପାର୍ଟି ବି ନେଇଛି, ଉଭୟ ଏ କାର୍ଯ୍ୟ କରିଛନ୍ତି ଏବଂ ଆକୁ ଆଖି ବୁଝିକରି ସହି ଯାଇଛନ୍ତି ବା ଆଖି ବୁଝିକରି ବସିଛନ୍ତି, ତାପରେ କିଛି ପ୍ରତିକ୍ରିୟା ଦେଉନାହାନ୍ତି ନିର୍ବାଚନ ଅଫିସର ବା ନିର୍ବାଚନ କମିଶନର, ସେଠିକାର କମିଶନର କେନ୍ଦ୍ର କମିଶନ ହୁଅନ୍ତୁ ବା ଏଠିକାର ଓଡ଼ିଶା ଅଫିସର ହୁଅନ୍ତୁ, ଏକାଳେ ରେଡ୍ ହେଲା, ଖରାବେଳେ ରେଡ୍ ହେଲା, ରେଡ୍ ଦିନ ସାରା ଚାଲିଲା, ଦୁଇ ଜଣ ଯାକ ସମ୍ପୃକ୍ତ, କେନ୍ଦ୍ର ସରକାର ସମ୍ପୃକ୍ତ, ରାଜ୍ୟ ସରକାର ସମ୍ପୃକ୍ତ, ସେ ରେଡ଼୍ରେ ଦୁଇଟି ଯାକ ରେଡ୍ ଏଇଜ୍ କରିଛନ୍ତି, ଇନକମ୍ ଟ୍ୟାକ୍ସ ବାଲା କରିଛନ୍ତି ଏବଂ GST ବାଲା, ଟିକସ ବାଲା, ଟିକସ ଆଦାୟ ବାଲା, GST ଆମର ଯେଉଁ ଗୁଡ଼୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ କର ଆଦାୟ କରନ୍ତି, ସେମାନେ ବି ରେଡ୍ କରିଛନ୍ତି। ଯଦି ସେମାନେ ପ୍ରକୃତରେ ଟିକସ ଫାଙ୍କିଥାନ୍ତି ଆମର କିଛି କହିବାର ନାହିଁ, ତାହା 7 ତାରିଖ ପରେ କରିଥିଲେ ଚଳିଥାନ୍ତା, ତାହା ନିର୍ବାଚନ ଘୋଷଣା ହେବା ପୂର୍ବରୁ କରିଥିଲେ ହୋଇଥାନ୍ତା। ଏହି ସମୟରେ କରିକିରି ତାଙ୍କୁ ଭୟ ପ୍ରଦର୍ଶନ କରାଇବା, ଭୟ ସୃଷ୍ଟି କରାଇବା ବେପାରୀମାନଙ୍କ ଭିତରେ ବା କିଛି ଲୋକଙ୍କ ଭିତରେ ଭୟ ସୃଷ୍ଟି କରାଇବା, କରିକିରି ତାଙ୍କୁ ନିଜ ପକ୍ଷକୁ ଆକୃଷ୍ଟ କରାଇବା, ଏ ହେଉଛି ଏ ଉଭୟ ସରକାରଙ୍କର ଉଦ୍ଦେଶ୍ୟ। ତାକୁ ମଧ୍ୟ ନିର୍ବାଚନ କମିଶନର ଆଖି ବୁଝିକି ସହିଛନ୍ତି, ଅବଶ୍ୟ ନିର୍ବାଚନ କମିଶନର ସେଥିପାଇଁ ଅନୁମତି ଦେବାର ପଦ୍ଧତି ନାହିଁ, ବ୍ୟବସ୍ଥା ନାହିଁ, ଆର ଗୁଡ଼ାକ ପାଇଁ ବ୍ୟବସ୍ଥା ଅଛି ପଲିସି ଘୋଷଣାରେ।